One nation one election concept 83 ମସିହାରେ ଆପଣ ଜାଣିଛନ୍ତି ଯେ କଂଗ୍ରେସ ଦଳର ସରକାର ଥିଲା, ଇନ୍ଦିରା ଗାନ୍ଧୀ ଦେଶର ପ୍ରଧାନମନ୍ତ୍ରୀ ଥିଲେ। ସେ ସମୟରେ ନିର୍ବାଚନ commissioner one nation one election କଥା ସେଇ ସମୟରେ ଆଣିଥିଲେ ଯେ ସରକାର ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କରନ୍ତୁ। ତାପରେ 99ରେ ମଧ୍ୟ ଲ କମିଶନ ରିପୋର୍ଟ ଅଛି। ଟିଏନ୍ ଶେଷାଙ୍କ ସହ ଯେତେବେଳେ ନିର୍ବାଚନ କମିଶନର କମିଶନର ଥିଲେ, ମୁଖ୍ୟ ଥିଲେ, ସେ ସମୟରେ ସେ ମଧ୍ୟ ରେକମେଣ୍ଡେସନ କରିଥିଲେ ଯେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଦେଶରେ ହେବା ଦରକାର। କାରଣ ବାରମ୍ବାର ଦେଶରେ ସବୁ ସମୟ ବର୍ଷ ନିର୍ବାଚନ ହେଉଥିବା କାରଣରୁ ଅନେକ ବ୍ୟାପକ ସରକାରୀ ଖର୍ଚ୍ଚ ହେବା ସହିତ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବା କାରଣରୁ ବିକାଶ ବାଧାପ୍ରାପ୍ତ ହେଉଛି ଏବଂ ସରକାରୀ ଗଭର୍ଣ୍ଣାନ୍ସ ବ୍ୟବସ୍ଥା ଉପରେ ନିର୍ବାଚନ ଗୋଟେ ବୋଝ ଭଳିଆ ହେଉଛି। ତେଣୁ ଇଏ ନିର୍ବାଚନ କମିଶନର ଆଗରୁ କହିଛନ୍ତି, ଲ କମିଶନର ଆଗରୁ କହିଛନ୍ତି, ଇଭିନ୍ କଂଗ୍ରେସ ସମୟରେ ମଧ୍ୟ ପ୍ଲାନିଂ କମିଶନର ମଲ୍ଟିପୁଲ ଟାଇମ୍ରେ ସମୟରେ ଏହି ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କଥା ଫୋକସ୍ କରିଥିଲେ ଏବଂ ନୀତି ଆୟୋଗ ମଧ୍ୟ 2017 ମସିହାରେ, 2018 ମସିହାରେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍କୁ ରେକମେଣ୍ଡେସନ୍ କରିଛି। ତେଣୁ ଭାରତୀୟ ଜନତା ପାର୍ଟି ଏଇ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍କୁ ଆମେ ଯେତେ ଯେବେଠାରୁ ନିର୍ବାଚନ କମିଶନର, ଲ କମିଶନର ମାନେ କହିଛନ୍ତି, ତେଣୁ ଆମେ ସେଇ ପଦ୍ଧତି ବା ସେଇ ବିଚାରକୁ ଆଗକୁ ନେବା ପାଇଁ କାମ କରିଛୁ। ଏବଂ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଯେତେବେଳେ ଆସିଲା, ତା ପୂର୍ବରୁ ଗୋଟେ ଡ୍ରାଫ୍ଟିଂ କମିଟି ହେଇଥିଲା, ଯେଉଁଥିରେ ଦେଶର ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଦେଶର ସବୁ ପଲିଟିକାଲ ପାର୍ଟିମାନଙ୍କର ମତ ନେଇକରି ଡ୍ରାଫ୍ଟିଂ ହେଇଥିଲା, ବିଲ୍ ତିଆରି ହେଇଥିଲା ଏବଂ ବିଲ୍ ପାର୍ଲାମେଣ୍ଟରେ ଯାଇ ପରବର୍ତ୍ତୀ ସମୟରେ ଜେପିସିକୁ ଯାଇଛି, ଯେଉଁ ଜେପିସି ମଧ୍ୟ ଦେଶର ସବୁ ବିରୋଧୀ ଦଳ ସାଂସଦ ଏବଂ ଅନ୍ୟ ଦଳ, ସରକାରୀ ଦଳ, ଯେଉଁମାନେ ଏନ୍ଡିଏ ଗଠବନ୍ଧନରେ ଅଛନ୍ତି, ଯେଉଁମାନେ ଇଣ୍ଡି ଗଠବନ୍ଧନରେ ଅଛନ୍ତି, ସବୁ ରାଜନୈତିକ ଦଳର ସାଂସଦମାନଙ୍କୁ ଭେଟିଛନ୍ତି। ତେଣୁ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ସମସ୍ତଙ୍କ ସହମତିରେ ଆସିବ ଏବଂ ଦେଶର ନିର୍ବାଚନୀ ସଂସ୍କାର ଏବଂ ଦେଶରେ ଯେଉଁ ତିନି ଚାରୋଟି କଥା କୁହାଯାଉଛି ନିର୍ବାଚନକୁ ନେଇକରି, ଏକ ତ ବ୍ୟୟବହୁଳ ନିର୍ବାଚନ, ବାରମ୍ବାର ନିର୍ବାଚନ ହେଉଥିବାରୁ, ବାରମ୍ବାର କୋଡ୍ ଅଫ୍ କଣ୍ଡକ୍ଟ ଲାଗୁଥିବାରୁ ବିଭିନ୍ନ ବିକାଶମୂଳକ କାମ ବାଧାପ୍ରାପ୍ତ ହେଉଛି ଏବଂ ବାରମ୍ବାର ନିର୍ବାଚନ ହେଉଥିବା କାରଣରୁ ବିଭିନ୍ନ ପଲିଟିକାଲ ପାର୍ଟିମାନଙ୍କର ଏ ଯେଉଁ ସୋସିଓ ଇକୋନୋମିକ୍ ନ୍ୟାରେଟିଭ୍ସ ସବୁ ବାହାରୁଛି, କୋଉଠି ନା କୋଉଠି ଦେଶରେ ମଧ୍ୟ ଗୋଟେ ବିଭାଜନ, ଦେଶରେ ମଧ୍ୟ କିଛି ସମୟ ପାଇଁ ଗୋଟେ ଉତ୍ତେଜନା ବାତାବରଣ ତିଆରି କରୁଛି, ତାକୁ ମଧ୍ୟ କମ୍ କରାଯାଇପାରିବ। ଏବଂ ସୁରକ୍ଷା ଏବଂ ପ୍ରଶାସନିକ ଅଧିକାରୀ, ସୁରକ୍ଷା ବଳ, ପ୍ରଶାସନିକ ଅଧିକାରୀ, ଏମାନଙ୍କ ଉପରେ ମଧ୍ୟ ଚାପକୁ କମାଯାଇପାରିବ। ତେଣୁ ୱାନ୍ ନେସନ୍ ୱାନ୍ ଇଲେକ୍ସନର ବହୁତ ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ଏହା ଅତ୍ୟ ନିତ୍ୟାନ୍ତ ଆବଶ୍ୟକ ଏବଂ ନିଶ୍ଚିତ ଭାବରେ ଏଇଟା ଆଗାମୀ ମୌସୁମୀ ଅଧିବେଶନରେ ଆସିପାରେ। ଏବଂ ସବୁ ଯେଉଁମାନେ କହୁଛନ୍ତି ଏ ଷଡ଼ଯନ୍ତ୍ର, ସେମାନେ ପ୍ରଥମେ କୁହନ୍ତୁ, ତାହେଲେ 1983 ମସିହାରେ କ'ଣ ନିର୍ବାଚନ କମିଶନ ଷଡ଼ଯନ୍ତ୍ର କରିଥିଲେ? ଲ କମିଶନ କ'ଣ 1999 ମସିହାରେ ଷଡ଼ଯନ୍ତ୍ର କରିଥିଲେ? ତେଣୁ ଇଏ କେବଳ ପଲିଟିକାଲ ଷ୍ଟେଟମେଣ୍ଟ, ବିରୋଧ କରିବା ପାଇଁ ବିରୋଧ କରୁଛନ୍ତି। ଏବଂ ମୋତେ ଲାଗୁଛି ଯେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଦେଶର ଗଣତନ୍ତ୍ରକୁ ଆହୁରି ସୁଦୃଢ଼ କରିବ।